ସରକାରଙ୍କ ହିସାବରେ ଗଡ଼ସାହିରେ କନକ ପ୍ରଧାନ କେବଳ ଯୋଗ୍ୟ ହିତାଧିକାରୀ ଯାହାକୁ ଆବାସ ଯୋଜନା ସାମିଲ କରାଯାଇଛି, କିନ୍ତୁ ଆମେ ଏଇଠି ଦାଶରଥୀ ବେହେରାଙ୍କ ଘରେ ଅଛୁ। ଏ ଦାଶରଥୀ ବେହେରା ଆମ ପାଖରେ ମଧ୍ୟ ଅଛନ୍ତି। ତାଙ୍କ ଘର ଚିତ୍ର ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ତାଙ୍କର ମଧ୍ୟ ରିଆକ୍ସନ୍ ନେବି ଯେ ପ୍ରକୃତ ସର୍ଭେ ହେଇଛି ନା ନାହିଁ। ପ୍ରଶାସନିକ ଅଧିକାରୀ କେବେ ଆସିକି ପଚାରିଛନ୍ତି ଯେ ଆପଣଙ୍କର କ'ଣ ସବୁ ଅଛି, ଆପଣ ଯୋଗ୍ୟ ନା ଅଯୋଗ୍ୟ। ମୁଁ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖେଇବି, ତାପରେ ତାଙ୍କ ରିଆକ୍ସନ୍ ଦେଖେଇବି ଦେଖେଇବି ସେ ପରିବାରରେ କିଏ କିଏ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଦାଶରଥୀ। ଦାଶରଥୀ ବେହେରାଙ୍କ ଘର ଚାଳ ଘର ଅଛି। ଦେଖନ୍ତୁ କେତେ ବଖରା ଘର ଅଛି, ଆପଣଙ୍କର କେତେ ବଖରା ଘର? ତିନି ବଖରା ଘର। ଆପଣ ଆବାସ ଯୋଜନା ସାମିଲ ହେଇଛନ୍ତି ନା ହେଇନାହାନ୍ତି? କାହିଁକି କ'ଣ ଅସୁବିଧା ହେଇଛି? ନେଲେ ଆଉ ସବୁ ହିସାବରେ କଟାକଟି କରିକି କରୁଛନ୍ତି, ଇନକ୍ୱାରୀ ଥରକୁ ଥର ଆସୁଛି, ଥରକୁ ଥର କ୍ୟାନସଲ୍ କରୁଛନ୍ତି। କେତେ ଥର ଇନକ୍ୱାରୀ କରିଛନ୍ତି? ଦୁଇ ତିନି ଥର ଇନକ୍ୱାରୀ କରିଛନ୍ତି, ତିନି ଥର। ତିନି ଥର ଇନକ୍ୱାରୀ ହେଲାଣି କିନ୍ତୁ ସାମିଲ ହେଇନାହାନ୍ତି ଆପଣ? ଆର୍ଟିଆଟ୍ରେ ମାଗିଲୁ, ରୁହନ୍ତୁ ରୁହନ୍ତୁ, ସେ କହିବେ କୁହନ୍ତୁ। ନାଇଁ ଆଜ୍ଞା, କାହିଁକି ସାମିଲ ହେଇପାରିଲାନି ଆପଣ? ଆଜ୍ଞା, ସରପଞ୍ଚ ତ ଥିଲେ ବିଦ୍ରୋହୀ ହେଇକିରି, ଆମେ ତ ସେ ଗୋଟେ ଦଳର ଲୋକ, ସେ ଗୋଟେ ଦଳର ଲୋକ। ମାନେ ଦଳ ଯୋଗୁଁ ଆପଣ ମିଳିଲାନି? ନାଇଁ ଆଜ୍ଞା, 15 ବର୍ଷ କାଳ ଏମିତି ଅନେକ ରହିଛୁ। ମାନେ ଦଳୀୟ ଆଧାରରେ ବଣ୍ଟା ହେଉଛି କ'ଣ? ଆଜ୍ଞା, ସେ କଥା ଆମେ କହିପାରିବୁ, ଦଳୀୟ ଆଧାରରେ କ'ଣ ବଣ୍ଟା ହେଉଛି? ନାଇଁ, ଘର ତ ଆପଣ ପାଇବା କଥା ଆପଣ କହୁଛନ୍ତି, ଆପଣ ଚାଳ ଘର ଅଛି, ଆପଣଙ୍କର ବାଇକ୍ ସ୍କୁଟି ସବୁ କିଛି ନାହିଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯାହା ଯାହା ଅଛି, ଯେ କ'ଣ ଦରକାର କ'ଣ ଦରକାର ନାହିଁ, ଦେଖନ୍ତୁ। ଏଠି ଘର, ଆମେ ଘରର ଚିତ୍ର ଆପଣଙ୍କୁ ଦେଖେଇବା। ଦାଶରଥୀଙ୍କ ଘର ପ୍ରଥମେ ଦେଖନ୍ତୁ, ଏ ଯେଉଁ ଘର ଅଛି ବାଉଁଶ ବନ୍ଧା ହେଇକି ବାଡ଼ା ହେଇଛି, ଇଏ ହେଉଛି ରୋଷେଇ ଘର। ଜରି ପକେଇଛୁ, ବାତ୍ୟା ଫନି ହେଲା, କିଛି ସାର ଆମକୁ ମିଳିଲାନି କି କିଛି ନାହିଁ। ଘର ବଖରା କହିଲେ ଦେବେ ଦେବେ କି ଯୋଗେଇ ଦେଲେନି, ସରକାର ତରଫକୁ ଅନେଇକି ରହିଛୁ ଆଉ। ଫନିରେ ଆପଣଙ୍କୁ କ'ଣ ମିଳିଥିଲା? ଫନିରେ କିଛି ମିଳିନି, ଜରି ଖଣ୍ଡେ ଯେବେ ଆପଣଙ୍କ ଯେମିତି ଦାଣ୍ଡରେ ସମସ୍ତଙ୍କୁ ମିଳିଲା, ଆମକୁ ସେ ଜରି ଖଣ୍ଡେ ଦେଇଥିଲେ। 95,000 ଟଙ୍କା ମିଳିନି? ନାହିଁ ଆଜ୍ଞା, ମିଳିନି। ଆଚ୍ଛା, ଘର ସହାୟତା ଭଙ୍ଗା ସହାୟତା କିଛି ମିଳିନି? କିଛି ସାର ମିଳିନି। ଆଚ୍ଛା, କାହିଁକି ଆପଣ ମିଳିନି? 5,000 ମିଳିଥିଲା। ଘର ପାଇଁ ତିଆରି କରିବା ପାଇଁ? ନାହିଁ କିଛି ନାହିଁ। ଘର ଭଙ୍ଗା ପାଇଁ 5,000? ତିଆରି କରିବା ପାଇଁ କିଛି ନାହିଁ। ଆପଣ କେତେ ବଖରା ଘର? ଆମର 3 ବଖରା ଘର। ଚାଳ ଘର ସବୁ? ଚାଳ ଘର ସବୁ। ଦେଖନ୍ତୁ, ଆପଣ ଏଇଠି ମୁଁ ତାଙ୍କର ଦାଶରଥୀ ବେହେରାଙ୍କର ଘର ଆପଣଙ୍କୁ ଦେଖାଉଛି। 3 ବଖରା ଘର ଅଛି, ଏବଂ ଇଏ 3 ବଖରା ଘର ଥାଇକରି ଯେ ଇଏ ସାମିଲ ହେଇପାରିବେ ନା ହେଇପାରିବେ ନାହିଁ, ଚାଳ ଘର ଅଛି, ଏବଂ ଯେଉଁ ଆଧାର ଅଛି ସେଇ ଆଧାରକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଘରେ ଯେଉଁ ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁକି ଯାହା ଯାହା ମାପଦଣ୍ଡ ଅଛି ସେ ପୂରଣ କରୁଛନ୍ତି ବୋଲିକି ଆପଣ ହୃଦୟଙ୍ଗମ କରିପାରିବେ। ଦେଖନ୍ତୁ, ଚାଳ ଘର, 3 ବଖରା ଘର।